नमस्कार अर्ग सबडेट को स्वागत करुछु माधुरी प्रथमे हेडलाइंस रोज वैली रो ओडिशा मुख्य गिरफ विक्रमजीत वोमिंग को अरेस्ट कला क्राइम ब्रांच रो ईओडब्ल्यू पश्चिमबंग मैनारु हेला गिरफदारी 6 कोटी रु अधिक टंकार ठके अभियोग रे 2013 रु थिले फेरार राज्य में कोविड मृत्यु तथ्य नहीं बरसिला कांग्रेस कहला राज्य सरकार देखा कोविड मृत्यु तथ्य रहुनी तालमेल रिपोर्ट उपरे हाईकोर्ट भी कले भरोसा जिलावारी कोविड मृत्यु तथ्य देवाको कोर्ट देते निर्देश प्रकाश पाइला सीबीएसई दशम परीक्षा फल देश में पासार 99.04% मूल्यांकन में खुशी नथिबा छात्र छात्री ऑफलाइन रे देपारिबे परीक्षा केन्द्र सरकार तरफ चाषी खुशी खबर कृषकों आकाउंट को जीवन नवम किस्ती प्रधानमंत्री किसान योजन अगस्ट 9 सुधा सबु चाषी को मिल टा आदिवासी युवकों हत्या पर पोड़ीदे दुर्वृत्त बेगुनिया जिंगर अभिमानपुर गांव आसला सांघातिक अभोग 6 जन को अटक रखी पुलिस तदंत एसएफएस सौम्यरंजन मृत्यु मामला विद्या भारती को जेरा पई उदलारे पुलिस पूर्व विद्या घर को जा तदंत नहीं प्रश्न उठाई सौम्यों परिवार पुलिस कहीं विद्या भारती को थाना को डाकुनी एने उठला प्रश्न चाकरी विदा हेले कोटिपति पीएस विरंचे साहू दियाकला बाध्यतामूलक अवसर सेपटे चाकरी रे दुर्नीति अभियोग ने विभिन्न स्थान में बीजेपी विक्षोभ श्रीमंदिर व्यतीत पुरी रे आज खोलिला समस्त धर्मानुष्ठान और पर्यटन स्थली महाप्रभु दर्शन में भक्तों प्रवेश नहीं पूर्वपरि जारी रटका सेपटे संबलपुर श्रद्धालु को दर्शन देले मां समले पर्यटकों पर खोलिला नंदनकानन प्राणी उद्यान संपूर्ण खबर को रोज वैली रो ओडिशा मुख्य गिरफ विक्रमजीत वोमिंग को पश्चिमबंग मैनारु गिरफ कला क्राइम ब्रांच रो ईओडब्ल्यू बालेश्वर जमाकारी स्वार्थ सुरक्षा कोर्ट रे हाजर कला पुलिस 6 कोटी रु अधिक टंकार चिटफंड ठके मामला रे 2013 रु फेरार थिले विक्रमजीत तबे आसंतु नजर पकाइबा कोन थिला ए रोज वैली ठके रोज वैली अधिक सुध देबा लोभ देखाई अर्थ हड़प कर जमा अर्थर 8-27% सुध देवा लोभ कम टंकारे घर और जमी देवाको प्रतिश्रुति 2015 रे रोज वैली मुख्य गौतम कुंजू गिरफ होते 2500 अधिक बैंक अकाउंट सीज फिल्म निर्माण में भी रोज वैली रो टंका विनियोग होता अभियोग आ ए बाबदर अधिक सूचना पाई आम सहित फोनलाइन आम रिपोर्टर प्रकाश महंती जोड़े रही प्रकाश रोज वैली रो ओडिशा रो जी मुख्य रही गिरफ्त कर बाबदर अधिक कौन अपडेट आसुचे ओके फोन लाइन टी कटि जाइए आम खूब शीघ्र जोड़ी हेबू किंतु रोज वैली रो ओडिशा रो जी मुख्य गिरफ्त कर विक्रमजीत भौमिंग को पश्चिमबंगर मैनारु गिरफ कला क्राइम ब्रांच रो ईओडब्ल्यू बालेश्वर जमाकारी स्वार्थ सुरक्षा कोर्ट रे हाजर कला पुलिस 6 कोटी रु अधिक टंकार चिटफंड ठके मामला रे 2013 रु फेरार थिले विक्रमजीत We'll be right back.
ତେବେ ଆସନ୍ତୁ ନଜର ପକାଇବା କ'ଣ ଥିଲା ଏ ରୋଜ୍ ଭ୍ୟାଲି ଠକେଇ। ରୋଜ୍ ଭ୍ୟାଲି ଅଧିକ ସୁଧ ଦେବା ଲୋଭ ଦେଖାଇ ଅର୍ଥ ହଡପ କରିଥିବା ଅଭିଯୋଗ। ଜମା ଅର୍ଥରେ 8-27% ସୁଧ ଦେବା ଲୋଭ, କମ୍ ଟଙ୍କାରେ ଘରେ ଓ ଜମି ଦେବାକୁ ପ୍ରତିଶ୍ରୁତି। 2015ରେ ରୋଜ୍ ଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡୁଙ୍କୁ ଗିରଫ କରାଯାଇଥିଲା। 2500ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ସିଜ୍। ଫିଲ୍ମ ନିର୍ମାଣରେ ବି ରୋଜ୍ ଭ୍ୟାଲିର ଟଙ୍କା ବିନିଯୋଗ ହୋଇଥିବା ଅଭିଯୋଗ ଆସିଥିଲା। ରୋଜ୍ ଭ୍ୟାଲିର ଓଡ଼ିଶା ମୁଖ୍ୟ ଗିରଫ ବିକ୍ରମଜିତ ଭୌମିଙ୍କୁ ପଶ୍ଚିମବଙ୍ଗର ମୈନାରୁ ଗିରଫ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ବାଲେଶ୍ୱର ଜମାକାରୀ ସ୍ୱାର୍ଥ ସୁରକ୍ଷା କୋର୍ଟରେ ହାଜର କଲା ପୋଲିସ। 6 କୋଟିରୁ ଅଧିକ ଟଙ୍କାର ଚିଟ୍ଫଣ୍ଡ ଠକେଇ ମାମଲାରେ 2013ରୁ ଫେରାର ଥିଲେ ବିକ୍ରମଜିତ। ଏବେ ଆସନ୍ତୁ ନଜର ପକାଇବା କ'ଣ ଥିଲା ରୋଜ୍ ଭ୍ୟାଲି ଠକେଇ। ରୋଜ୍ ଭ୍ୟାଲି ଅଧିକ ସୁଧ ଦେବା ଲୋଭ ଦେଖାଇ ଅର୍ଥ ହଡପ କରିଥିବା ଅଭିଯୋଗ ଏବଂ ଜମା ଅର୍ଥରେ 8-27% ସୁଧ ଦେବାର ଲୋଭ ଦେଖାଉଥିଲା। କେବଳ ସେତିକି ନୁହେଁ, କମ୍ ଟଙ୍କାରେ ଘର ଓ ଜମି ଦେବାକୁ ପ୍ରତିଶ୍ରୁତି। 2015ରେ ରୋଜ୍ ଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡୁ ଗିରଫ ହୋଇଥିଲେ। 2500ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ସିଜ୍। ଫିଲ୍ମ ନିର୍ମାଣରେ ବି ରୋଜ୍ ଭ୍ୟାଲିର ଟଙ୍କା ବିନିଯୋଗ ହୋଇଥିବା ଅଭିଯୋଗ ଆସିଥିଲା। ଆସିବା ପରବର୍ତ୍ତୀ ଖବରକୁ। ସାରା ରାଜ୍ୟରେ ବର୍ତ୍ତମାନ ସାର ସମସ୍ୟାକୁ ନେଇ ସବୁଠି ଚାଷୀଙ୍କ ଆନ୍ଦୋଳନ ଜୋର ଧରିଛି। ଖାସ କରି କୋରାପୁଟରେ ଚାଷୀଙ୍କ ସମସ୍ୟା ବେଶ୍ ଅଧିକ। ଏଠି ନା ଅଛି ଚାଷୀଙ୍କ ଜମିକୁ ପାଣି, ନା ଅଛି ଆବଶ୍ୟକତା ମୁତାବକ ସାର, ଯାହାକୁ ନେଇ ଆଜି ଉମରକୋଟ ମୁଖ୍ୟ ରାସ୍ତାକୁ ବନ୍ଦ କରିବା ସହ ଦୋକାନ ବଜାରକୁ ବି ବନ୍ଦ କରିଛନ୍ତି ଉତ୍ତ୍ୟକ୍ତ ଚାଷୀ। ସାରା ରାଜ୍ୟରେ ବର୍ତ୍ତମାନ ସାର ସମସ୍ୟାକୁ ନେଇ ସବୁଠି ଚାଷୀଙ୍କ ଆନ୍ଦୋଳନ ଜୋର ଧରିଛି। ଖାସ କରି କୋରାପୁଟରେ ଚାଷୀଙ୍କ ସମସ୍ୟା ବେଶ୍ ଅଧିକ। ଏଠି ନା ଅଛି ଚାଷୀଙ୍କ ଜମିକୁ ପାଣି, ନା ଅଛି ଆବଶ୍ୟକତା ମୁତାବକ ସାର, ଯାହାକୁ ନେଇ ଆଜି ଉମରକୋଟ ମୁଖ୍ୟ ରାସ୍ତାକୁ ବନ୍ଦ କରିବା ସହ ଦୋକାନ ବଜାରକୁ ବି ବନ୍ଦ କରିଛନ୍ତି ଉତ୍ତ୍ୟକ୍ତ ଚାଷୀ। ସାରା ରାଜ୍ୟରେ ବର୍ତ୍ତମାନ ସାର ସମସ୍ୟାକୁ ନେଇ ସବୁଠି ଚାଷୀଙ୍କ ଆନ୍ଦୋଳନ ଜୋର ଧରିଛି। ଖାସ କରି କୋରାପୁଟରେ ଚାଷୀଙ୍କ ସମସ୍ୟା ବେଶ୍ ଅଧିକ। ଏଠି ନା ଅଛି ଚାଷୀଙ୍କ ଜମିକୁ ପାଣି, ନା ଅଛି ଆବଶ୍ୟକତା ମୁତାବକ ସାର, ଯାହାକୁ ନେଇ ଆଜି ଉମରକୋଟ ମୁଖ୍ୟ ରାସ୍ତାକୁ ବନ୍ଦ କରିବା ସହ ଦୋକାନ ବଜାରକୁ ବି ବନ୍ଦ କରିଛନ୍ତି ଉତ୍ତ୍ୟକ୍ତ ଚାଷୀ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ସାରା ରାଜ୍ୟରେ କିଭଳି ସାର ସମସ୍ୟାକୁ ନେଇ ଚାଷୀମାନେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ଚାଷୀଙ୍କର ଆନ୍ଦୋଳନ ଜୋର ଧରିଛି। ଖାସ କରି ଏ ସମସ୍ୟା ଆସୁଛି କୋରାପୁଟରେ, ଏବଂ କୋରାପୁଟରେ ଚାଷୀଙ୍କ ସମସ୍ୟା ଅଧିକରୁ ଅଧିକ ରହୁଛି। କାରଣ ଏଠାରେ ଚାଷୀଙ୍କ ଜମିକୁ ନା ପାଣି ଯୋଗାଇ ଦିଆଯାଉଛି, ନା ଆବଶ୍ୟକତା ମୁତାବକ ସାର ଦିଆଯାଉଛି, ଯାହାକୁ ନେଇ ଆଜି ଉମରକୋଟ ମୁଖ୍ୟ ରାସ୍ତାକୁ ବନ୍ଦ କରିବା ସହ ଦୋକାନ ବଜାରକୁ ବି ବନ୍ଦ କରିଛନ୍ତି ଉତ୍ତ୍ୟକ୍ତ ଚାଷୀ। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଉମରକୋଟ ମୁଖ୍ୟ ରାସ୍ତାର ଯେଉଁ ଦୃଶ୍ୟ ରହିଛି, ଯାହାକୁ ଚାଷୀମାନେ ବନ୍ଦ କରିଛନ୍ତି ଏବଂ ପୋଲିସ ମଧ୍ୟ ସେଠାରେ ଆସି ବୁଝାସୁଝା କରୁଛି। କିନ୍ତୁ ଉତ୍ତ୍ୟକ୍ତ ଚାଷୀ ଯେଉଁମାନେ ରହିଛନ୍ତି ସେମାନେ ସମସ୍ତ ଦୋକାନ ବଜାରକୁ ବନ୍ଦ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ମନୋଜ ଦାସ ଯୋଡ଼ି ରହିଛନ୍ତି। ମନୋଜ, ଅଧିକ ଅପଡେଟ୍ କ'ଣ ଆସୁଛି? ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଚାଷୀଙ୍କୁ ଏବେ ରୁଆ ବ୍ୟବସାୟ ଘାରିଛି, ସବୁଠି କୋଉଠି ନା କୋଉଠି ଚାଷୀଙ୍କ ଜମିକୁ ପାନୀୟ ଯୋଉ ପାଣିର ସମସ୍ୟା ରହିଛି, ଚାଷ ଜମିକୁ ପାଣି ମିଳିପାରୁନି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଏଇ ଯୋଉ ପାଣିର ସମସ୍ୟାକୁ ଦୂର କରିବା ଲାଗି ଯଦି ଚାଷ ସେମାନେ ଭଲ ଭାବରେ କରିପାରିବେ ତ ତାକୁ ନେଇକି ବର୍ତ୍ତମାନ ଚାଷୀଙ୍କୁ ଗୋଟିଏ ମାତ୍ର ମାଧ୍ୟମ ରହିଛି, ପିଡ଼ିଆ ଆଉ ସାରର। ବର୍ତ୍ତମାନ ଯୋଉ ରାଜ୍ୟ ସରକାର ସାର ଯୋଗାଉଛନ୍ତି, ବର୍ତ୍ତମାନ ଅନେକ ଅଞ୍ଚଳରେ, ଖାସ କରି ଯଦି ଅଭିଯୁକ୍ତ କୋରାପୁଟ ଅଞ୍ଚଳ କଥା କହିବା, ସେଠି ବର୍ତ୍ତମାନ ଏବେ ସାରର ସମ୍ପୂର୍ଣ୍ଣ ଅଭାବ ଦେଖାଯାଉଛି। ଖାଲି ନବରଙ୍ଗପୁର ଆଉ ଉମରକୋଟ ଯଦି ସ୍ଥିତି କଥା କହିବା, ତାହେଲେ ପ୍ରତ୍ୟେକ ବର୍ଷ 90,000 ମେଟ୍ରିକ ଟନ୍ ସାରର ଆବଶ୍ୟକତା ରହିଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ପାଖରେ ମାତ୍ର 45,000 ମେଟ୍ରିକ ଟନ୍ ସାର ହିଁ ପହଞ୍ଚି ପାରୁଛି। ତ ନିହାତି ଭାବରେ ପ୍ରତ୍ୟେକ ଦିନ ଏବେ ଚାଷୀମାନେ ଯୋଉ ବିଭାଗୀୟ ଅଧିକାରୀ ଅଛନ୍ତି ସେମାନଙ୍କୁ ଅଭିଯୋଗ କରୁଛନ୍ତି କି ଆମକୁ ସାରର ଆବଶ୍ୟକତା ରହିଛି, ଆମର ଏଠି ପାଣିର ଅସୁବିଧା ରହିଛି। ତ ନିହାତି ଭାବରେ କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀ କେବଳ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଯୋଉ ଆବଶ୍ୟକ ମୁତାବକ ସାର ରହିଛି ତାହା ଯୋଗାଇ ପାରୁନାହାନ୍ତି। ତ ବର୍ତ୍ତମାନ ବାରମ୍ବାର ଅଭିଯୋଗ କଲା ପରେ ଆଜି ଉମରକୋଟର ଯୋଉ ମୁଖ୍ୟ ରାସ୍ତା ରହିଛି, ନବରଙ୍ଗପୁର ଉମରକୋଟ ମୁଖ୍ୟ ରାସ୍ତାକୁ ପାଖାପାଖି 1.5 ଘଣ୍ଟାରୁ 2 ଘଣ୍ଟା ଧରି ଚାଷୀମାନେ ଅବରୋଧ କରି ରଖିଛନ୍ତି। ତା ସହିତ ଯୋଉ ସ୍ଥାନୀୟ ଦୋକାନ ବଜାର ଥିଲା ତାକୁ ବି ସେମାନେ ବର୍ତ୍ତମାନ ବନ୍ଦ ରଖିଛନ୍ତି। ତ ନିହାତି ବର୍ତ୍ତମାନ ସ୍ଥିତି କିଭଳି ରହିଛି, ସେଠାରେ ସ୍ଥିତି ସ୍ୱାଭାବିକ ହେଲାଣି କି ନାହିଁ? ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଇନି, ପୋଲିସ ପ୍ରଶାସନ ପହଞ୍ଚିଛି, କିନ୍ତୁ ସ୍ଥାନୀୟ ଯୋଉ ତହସିଲଦାର ଅଛନ୍ତି କିମ୍ବା ବିଡିଓ ଅଛନ୍ତି
କିମ୍ବା ସବ୍ କଲେକ୍ଟର ଅଛନ୍ତି କିମ୍ବା ଜିଲ୍ଲାପାଳ ଅଛନ୍ତି, ବର୍ତ୍ତମାନ ଘଟଣାସ୍ଥଳ ଘଟଣାସ୍ଥାନରେ ସେମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ତେବେ ପୋଲିସ ଆସିକି ସେମାନେ ସେଠି ମୁତୟନ ରହିଛି, ଏମାନଙ୍କୁ ବୁଝାସୁଝା କରିବାର ଲାଗି କି ସେମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରନ୍ତୁ। କିନ୍ତୁ ଚାଷୀଙ୍କ ମନରେ ଗୋଟିଏ ଜିଦ୍ ରହିଛି କି ଆଜ୍ଞା ଆମର ଯୋଉ ସମସ୍ୟା ଅଛି ସାରକୁ ନେଇକି ଆମକୁ ଆପଣ କୁହନ୍ତୁ କି ଆମକୁ କୋଉ କେତେବେଳେ ସାର ମିଳିପାରିବ, ଆଉ ଯୋଉ ଆମେ ଚାଷ କରୁଛୁ ଆମକୁ ଆବଶ୍ୟକ ମୁତାବକ ସାର କେବେ ମିଳିବ। କେବଳ ତ ଆପଣ କହିଲେ ଆମକୁ କେବଳ ପ୍ରତିଶ୍ରୁତି ଦେଲେ ଚଳିବନି, ତା ସହିତ ସାର ବି ଦିଅନ୍ତୁ। ତ ଏସବୁ ସମସ୍ୟାକୁ ନେଇକି ବର୍ତ୍ତମାନ ଦୀର୍ଘ 1.5-2 ଘଣ୍ଟା ହେଲା ବର୍ତ୍ତମାନ ଏବେ ସ୍ଥିତି ଗମ୍ଭୀର ହୋଇକି ରହିଛି। ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ସ୍ଥିତିର ସୁଧାର ଦେଖାଯାଇନି, ଆଉ ଏବେ ବି ରାଜରାସ୍ତା ସହିତ ଉମରକୋଟର ସମ୍ପୂର୍ଣ୍ଣ ଦୋକାନ ବଜାରକୁ ବନ୍ଦ କରିକି ରଖିଛନ୍ତି ଚାଷୀମାନେ। ଓକେ, ବହୁତ ବହୁତ ଧନ୍ୟବାଦ। ଯେପରି ରିପୋର୍ଟର ମନୋଜ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ପ୍ରକାଶ ପାଇଲା ସିବିଏସ୍ଇ 10ମ ରେଜଲ୍ଟ। ସିବିଏସ୍ଇ ରେଜଲ୍ଟ .nic.in ଏବଂ cbse.gov.inରେ ରେଜଲ୍ଟ ପ୍ରକାଶ ପାଇଛି। ଦେଶରେ ସିବିଏସ୍ଇ 10ମ ରେଜଲ୍ଟରେ ପାସର 99.04% ରହିଛି। ଚଳିତ ବର୍ଷ ରେଜଲ୍ଟ ପାଇଁ ବିକଳ୍ପ ମୂଲ୍ୟାୟନ କରିଛି ସିବିଏସ୍ଇ। ପ୍ରାର୍ଥୀମାନେ ମଧ୍ୟ ସିବିଏସ୍ଇ ଡିଜି ଲକର ୱେବସାଇଟ୍ digilocker.gov.inକୁ ଲଗ୍ଇନ୍ କରି ମଧ୍ୟ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ଏହାସହ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ତେବେ ଯେଉଁମାନେ ମୂଲ୍ୟାଙ୍କନ ପଦ୍ଧତିରେ ଖୁସି ନୁହନ୍ତି ସେମାନେ ଅଫ୍ଲାଇନ୍ ଜରିଆରେ ପରୀକ୍ଷା ଦେଇପାରିବେ। COVID-19 ସ୍ଥିତି ସୁଧୁରିବା ପରେ ଏ ନିଷ୍ପତ୍ତି ନିଆଯିବ। 10ମ ପରୀକ୍ଷା ପାଇଁ ପ୍ରାୟ 18 ଲକ୍ଷ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ୍ କରିଥିଲେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ କରୋନା ପାଇଁ ସିବିଏସ୍ଇ 10ମ ଏବଂ 12ମ ପରୀକ୍ଷା ବାତିଲ କରାଯାଇଥିଲା। ବହୁତ ଖୁସି ଅଛି, ଆଉ ଏକ୍ସପେକ୍ଟେସନ୍ ରୁ ବହୁତ ବେଶୀ ଅଛି, ସେଥିପାଇଁ ଅଭିୟସ୍ଲି ବହୁତ ଖୁସି ଅଛି। 99 6-7 hours ଡେଲି, ତ ସେଥିପାଇଁ ମାର୍କିଂ ପାଇଁ ମୁଁ ବହୁତ ସାଟିସ୍ଫାଏଡ୍ ଅଛି। ତ ମାର୍କିଂ ତ ପ୍ରି ବୋର୍ଡ ହାଫ୍ ଇୟରଲି 9th ରୁ ଏଗୁଡ଼ା ସବୁ ନେଇକି ହେଇଛି, ତ ଆଇ ଥିଙ୍କ୍ ଭେରି ଫେୟାର ଆଣ୍ଡ ମୁଁ ସାଟିସ୍ଫାଏଡ୍ ଅଛି। ରେଜଲ୍ଟ ବହୁତ ସନ୍ତୋଷଜନକ ରହିଛି, ଆମେ ବହୁତ ଖୁସି କାରଣ ପିଲାମାନେ ବହୁତ ପରିଶ୍ରମ କରିଥିଲେ, ଶେଷ ମୁହୂର୍ତ୍ତରେ ଭାଙ୍ଗି ପଡ଼ିଥିଲେ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଶ୍ରୀ ବିଜୟ କୁମାର ନାହାନ୍ତି ବର୍ତ୍ତମାନ, କିନ୍ତୁ ତାଙ୍କୁ ସ୍ପେଶାଲ ଗ୍ରାଟିଟ୍ୟୁଡ୍, ତାର ପ୍ୟାରେଣ୍ଟସ୍ ମାନଙ୍କୁ, ତା ଏଫୋର୍ଟକୁ, ଭଗବାନଙ୍କୁ ଆଉ ସମସ୍ତଙ୍କ ସପୋର୍ଟରେ, ସ୍ପେଶାଲ ସ୍କୁଲର ସବୁ ଟିଚର୍ସ ତାଙ୍କ ଗାଇଡେନ୍ସ ଯାହା ଯୋଗୁଁ ସେ ଆଜି ଏତେ ଦୂର ପହଞ୍ଚି ପାରିଛି, 99% ଆଚିଭ୍ କରିଛି। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କୋଭିଡ ସିଚୁଏସନରେ ବି ଏତେ ସୁନ୍ଦର ଆପଣମାନେ ଛୁଆଙ୍କୁ ସପୋର୍ଟ କରିଛନ୍ତି, ବୋର୍ଡକୁ ମଧ୍ୟ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ବାହାରିଲା ସିବିଏସ୍ଇ 10ମ ରେଜଲ୍ଟ। ଦେଶରେ ସିବିଏସ୍ଇରେ ପାସର 99.04% ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଚିନ୍ମୟ ସାହୁ ଆମ ରିପୋର୍ଟର ଯୋଡ଼ି ରହିଛନ୍ତି। ଚିନ୍ମୟ, ଅଧିକ ଅପଡେଟ୍ କ'ଣ ଆସୁଛି? ନିହାତି ଭାବରେ ମାଧୁରୀ, ଯଦି କହିବା ଅଫ୍ଲାଇନ୍, ପୂର୍ବରୁ ଅଫ୍ଲାଇନ୍ରେ କ୍ଲାସ୍ ଚାଲିଥିଲା, ଅଫ୍ଲାଇନ୍ ବନ୍ଦ ହେଇ ଅନ୍ଲାଇନ୍ରେ କ୍ଲାସ୍ ଚାଲିଥିଲା। କୋଭିଡ୍ ପାଇଁ ଏକ୍ଜାମ୍ ବନ୍ଦ ହେଇଥିଲା ଏବଂ ବହୁତ ପ୍ରତୀକ୍ଷା ପରେ, ଦ୍ୱାଦଶ ପରେ ଆଜି 10ମ ଶ୍ରେଣୀର ସିବିଏସ୍ଇ ରେଜଲ୍ଟ ବାହାରିଛି। ମୁଁ ଆପଣଙ୍କୁ ସିଧାସଳଖ ଛାତ୍ରଙ୍କର ଜଣଙ୍କର ପ୍ରତିକ୍ରିୟା ଶୁଣେଇବି, ଯିଏକି DAVରେ ପଢ଼ୁଛନ୍ତି ଆଉ 95% ମାର୍କ ଆଣିଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବା, କେତେ ସମୟ ସେ ପଢ଼ାପଢ଼ି କରୁଥିଲେ ଆଉ କେମିତି କ'ଣ ପ୍ରିପାରେସନ୍ ଥିଲା। ଆଜି ରେଜଲ୍ଟ ବାହାରିଛି, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣେଇବି, କେମିତି କ'ଣ ଲାଗୁଛି, କେତେ ପରସେଣ୍ଟ ରହୁଛି? ମୋର 99.2% ଅଛି, ଆଉ ମୋତେ ବହୁତ ଖୁସି ଲାଗୁଛି। ଫ୍ୟାମିଲି ମେମ୍ବର୍ସଙ୍କର ବହୁତ ସପୋର୍ଟ ଥିଲା, ଆଉ ସ୍କୁଲରେ ତ ଏ ବର୍ଷ ଯେହେତୁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଥିଲା ତ ଅଫ୍ଲାଇନ୍ କ୍ଲାସ୍ ହେଇପାରିଲାନି, ଅନ୍ଲାଇନ୍ କ୍ଲାସ୍ ହେଲା। ଆଉ ଅନ୍ଲାଇନ୍ କ୍ଲାସ୍ 5-6 hours ହେଉଥିଲା, ତାପରେ ଯାହା କୋଚିଂ ସେଣ୍ଟର ମୁଁ ଗୋଟେ ନେଇଥିଲି ସେଠି ସେମିତି ଅନ୍ଲାଇନ୍ କ୍ଲାସ୍ ହେଉଥିଲା, ତାପରେ ରାତିରେ ମୁଁ ଯାହା ପଢ଼ାପଢ଼ି କରୁଥିଲି 3-4 hours ପଢ଼ାପଢ଼ି ସେଲ୍ଫ ଷ୍ଟଡି କରୁଥିଲି। ନିହାତି ଭାବରେ ତାଙ୍କର ଯିଏ ପ୍ୟାରେଣ୍ଟସ୍ ଅଛନ୍ତି ତାଙ୍କ ମାଆଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ କ'ଣ କହିବେ, ପୁଅ ଆଜି ଏତେ ଭଲ ମାର୍କ ରଖିଛି, କେତେ ସମୟ ପଢ଼ାପଢ଼ି କରୁଥିଲା, ଆପଣ କେତେ କ'ଣ ଘର ସପୋର୍ଟ କରୁ? ଆକ୍ଚୁଆଲି ସେ ବହୁତ ପରିଶ୍ରମ କରିଛି, ତା'ର ଏଇ ପାଣ୍ଡେମିକ୍ ସିଚୁଏସନ୍ ଯୋଗୁଁ ତ ସେ ପରୀକ୍ଷାଟା ହେଇପାରିଲାନି, ତଥାପି ଯାହା ବି ସେ ମାର୍କ ମାନେ ବହୁତ ଖୁସି ଲାଗୁଛି, ସେ ଯେଉଁ ମାର୍କ ଯେତିକି ପାଇଛି ଆଉ ସେତିକି ବି ସେ ଏକ୍ସପେକ୍ଟ ବି କରିଥିଲା ସେତିକି ପାଇଛି, ତା ପରିଶ୍ରମର ଫଳ ସେ ପାଇଛି। କେତେ ସମୟ ପଢ଼ାପଢ଼ି କରୁଥିଲା? ପଢ଼ାପଢ଼ି ଯାହା କ୍ଲାସ୍ ଛଡ଼ା ବି ସେ ରାତିରେ 3 hours ପଢ଼େ, ଆହୁରି ମାନେ ରାତି ଗୋଟେ ପର୍ଯ୍ୟନ୍ତ ସେ ପଢ଼େ ଯାହା ବି ହେଲେ। ଆଉ ପୁଣି ମର୍ଣ୍ଣିଂ କୋଭିଡ୍ ସିଚୁଏସନ୍ ଥିଲା, ସମସ୍ତେ ଅନ୍ଲାଇନ୍ରେ କ୍ଲାସ୍ କରୁଥିଲେ, କେମିତି କ'ଣ ଥିଲା କ୍ଲାସ୍ର ସବୁ?
ହଁ, କ୍ଲାସ୍ ବି ସେ ରେଗୁଲାର ପୁରା କରେ, ପୁରା ଯାହା ବି ହେଲେ ପୁରା ସିନ୍ସିୟର ସେଥିରେ ସେ ଥାଏ। ଆଉ ତାର ସ୍କୁଲର ଟିଚର୍ସ ସମସ୍ତେ ବି ବହୁତ ସପୋର୍ଟ କରନ୍ତି, ପିଲା ଯିଏ ବି ମାନେ ଭଲ କରୁଛନ୍ତି ସେମାନଙ୍କୁ ପୁରା ବହୁତ ତାଙ୍କ ପଛରେ ଲାଗିଯାଆନ୍ତି ଟିଚର୍ସ ମାନେ। ଆଉ ମୋ ହୋଲ୍ ଫ୍ୟାମିଲି ବି ତାକୁ ବହୁତ ମାନେ ସପୋର୍ଟ କରନ୍ତି। ଆଉ ଚାଲିଛି ତାର ଆଗକୁ କ'ଣ ହବ, ତାର ଭଲ ତ କରିଛି, ବହୁତ ଖୁସି ସେଥିପାଇଁ ଲାଗୁଛି। ଆମ ସମସ୍ତ ମାନେ ସବୁ ପରିବାରର ସମସ୍ତେ ତା ପାଇଁ ମାନେ ବ୍ଲେସିଂସ ତାର। ନିହାତି ଭାବରେ ମାଧୁରୀ, ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଘରେ ବହୁତ ଖୁସି ସେ ଛାତ୍ରଙ୍କ ପାଇଁ, ବହୁତ ପରିଶ୍ରମ କରୁଥିଲେ ଯେହେତୁ କୋଭିଡ ସିଚୁଏସନ୍ ଥିଲା ଏବଂ ଅନଲାଇନ୍ରେ କ୍ଲାସ୍ ହେଉଥିଲା, ଯାହାର ଫଳ ଆଜି ସେ 95.2% ରଖିଛନ୍ତି ଏବଂ ବହୁତ ଖୁସି ଅଛନ୍ତି। ଓକେ, ଖୁସି ତ ଅଛନ୍ତି, ଯେହେତୁ ଚଳିତ ବର୍ଷ ବିନା ପରୀକ୍ଷାରେ ରେଜଲ୍ଟ ଆଉଟ୍ ହୋଇଛି ବା ରେଜଲ୍ଟ ପ୍ରକାଶ ପାଇଛି। କିନ୍ତୁ ଆମେ ଦେଖିବୁ ଯଦି ଯେଉଁ ମାର୍କ ଆସିଛି ଏ ମାର୍କ ଆଧାରରେ ତାଙ୍କୁ କେତେ ସହାୟକ ହେବ, ପୂର୍ବ ବର୍ଷ ବା ୟା ପରବର୍ଷ ଯେଉଁ ଶିକ୍ଷାବର୍ଷ ରହିଛି ଏ ଶିକ୍ଷାବର୍ଷ ପାଇଁ ତାଙ୍କୁ କେତେ ସହାୟକ ହେବ, କ'ଣ ଆଶା ରଖିଛନ୍ତି, କ'ଣ ପାଠ ପଢ଼ିବେ ଆଗକୁ, ସେ ବାବଦରେ ଟିକେ ଆଲୋଚନା କରନ୍ତୁ ତ। ନିହାତି ଭାବରେ ମାଧୁରୀ, ଯଦି କହିବା ଆପଣ ଆଗକୁ କ'ଣ ଆଶା ରଖିଛନ୍ତି ଏ ବର୍ଷ, ଯଦି କହିବା ଅନଲାଇନ୍ରେ ଆପଣଙ୍କର କ୍ଲାସ୍ ହେଲା ଏବଂ ମାର୍କ ମଧ୍ୟ ଆପଣଙ୍କର ଏକ୍ଜାମ୍ ବାତିଲ କରାଯାଇଥିଲା, ତ ଆପଣ ଯେଉଁ ଆଧାରରେ ଆପଣଙ୍କର ମାର୍କିଂ ହେଇଛି, ଆପଣଙ୍କର କ'ଣ ଆଶା ରହିଛି, ଆପଣ ଭବିଷ୍ୟତରେ କ'ଣ ଆଗକୁ ପଢ଼ିବେ, କ'ଣ କରିବେ? ମୁଁ ତ ଏଥରକ ମାନେ ମେଡ଼ିକାଲ ଷ୍ଟ୍ରିମ୍ରେ ମୋର ଯିବାକୁ ଇଚ୍ଛା, ତ ମୁଁ ସେଥିପାଇଁ କୋଚିଂ ବି ନେଉଛି। ପରୀକ୍ଷାଟା ହେଇଥିଲା, ଅଫଲାଇନ୍ ପରୀକ୍ଷା ହେଇଥିଲେ ମେ ବି ଆଉ ଟିକେ ବେଟର ହେଇପାରିଥାନ୍ତା, ଏକ୍ସପେକ୍ଟେଡ଼ ଯେତିକି ଥିଲା ସେତିକି ଆସିଛି ନୋ ଡାଉଟ୍। ଯେ ମୋ ସାଙ୍ଗମାନଙ୍କର ବି ସେମିତି ରହିଛି, ଯାହାକୁ ଯାହା ମାନେ ଡିଜର୍ଭ ଯିଏ ଯେତିକି କରେ ସେତିକି ରହିଛି। ଆଉ ସେ ଯେଉଁ ମାର୍କିଂ ପ୍ରୋସେସ୍ ଥିଲା, କେମିତି କ'ଣ ମାର୍କିଂ ପ୍ରୋସେସ୍ ଥିଲା, ଆପଣ ସେଥିରେ କେତେ ସାଟିସ୍ଫାଏ? ହଁ, ମୁଁ ସାଟିସ୍ଫାଏଡ୍। 10th ର ପ୍ରି ବୋର୍ଡ ପ୍ରକାଶ ପାଇଛି ଯେଉଁ ରେଜଲ୍ଟ, ସନ୍ତୋଷଜନକ ଉତ୍ତର ରହିଛି, ଯାହାକୁ ନେଇ କୋଟି ନା କୋଟି ଖୁସି ସମସ୍ତେ ବ୍ୟକ୍ତ କରୁଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ବର୍ତ୍ତମାନ ଆସିବା ଯାହା ବଡ଼ ଖବର ଆସି ପହଞ୍ଚୁଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ଙ୍କ ଯେଉଁ ଅଭିଯୋଗ ଆସୁଥିଲା ଏବଂ ଯେଉଁ ଗିରଫ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଅନେକ କିଛି ଖବର ଆସିଲା ବା ଦୁର୍ନୀତି କଥା ସାମ୍ନାକୁ ଆସିଥିଲା, ଆଉ ତା ପରବର୍ତ୍ତୀ ସମୟରେ ଏବେ ସେ ଅଫିସରେ ଚଢ଼ାଉ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ରୋଶନ ରଥ ଯୋଡ଼େଇ ରହିଛନ୍ତି। ରୋଶନ, ଅଧିକ ଅପଡେଟ୍ କ'ଣ ଆସୁଛି? ଦେଖନ୍ତୁ ମାଧୁରୀ, ବଡ଼ ଖବର ଆସୁଛି ବର୍ତ୍ତମାନ ଯେ ଭିଜିଲାନ୍ସର ଦୁଇ ଜଣ DSP ଲେବୁଲ୍ର ଅଫିସର ଆସିକି ବର୍ତ୍ତମାନ OSSC କାର୍ଯ୍ୟାଳୟରେ ଛାନଭିନ୍ ଆରମ୍ଭ କରିଛନ୍ତି। ଏବଂ ଆଜି ଯେତେବେଳେ ଯିଏ ନିର୍ମଳ ଚନ୍ଦ୍ର ମିଶ୍ର ରହିଛନ୍ତି, ଯିଏ ଚେୟାରମ୍ୟାନ୍ ରହିଛନ୍ତି OSSCର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ର, ତାଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ପାଖାପାଖି ଅଧ ଘଣ୍ଟା ହେଲା ବୈଠକ ଚାଲିଛି। ବିଭିନ୍ନ ଘଟଣାକୁ ନେଇ ସେମାନେ ତନାଘନା କରୁଛନ୍ତି ଏବଂ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ଏବଂ ଯାହା ସୂଚନା ମିଳୁଛି ଯେ ବିରଞ୍ଚିଂ ଏକା ନଥିଲେ, ତାଙ୍କ ପଛରେ OSSCର ଆଉ ବଡ଼ ବଡ଼ ଅଫିସର ଥିଲେ। ସେ ସବୁ ଘଟଣାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତନାଘନା କରୁଛି। ପ୍ରଶ୍ନ ଉଠୁଥିଲା ଯେତେବେଳେ ଜଣେ ତୃତୀୟ ଶ୍ରେଣୀର କର୍ମଚାରୀ କେମିତି ଏତେ କୋଟି କୋଟି ଟଙ୍କାର ମାଲିକ ହେଲେ, ସେ ସବୁକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଛାନଭିନ୍ କରୁଛି। ଆହୁରି ମଧ୍ୟ ଖବର ଆସି ପହଞ୍ଚୁଛି ଯେ ତାଙ୍କୁ କିଛି ଦିନ ରିମାଣ୍ଡରେ ଆଣିବ ଭିଜିଲାନ୍ସ ଟିମ୍ ଏବଂ ସବୁ ଘଟଣାକୁ ନେଇ ତନାଘନା କରିବ। ବର୍ତ୍ତମାନ ଆମେ ଚିତ୍ର ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ ଯେ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଅଛନ୍ତି ଭିତରେ ଏବଂ ତନାଘନା କରୁଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଆପଣ ଦେଖିପାରୁଥିବେ। ସାର୍, ଯେଉଁ ଅଭିଯୋଗ ଆସୁଛି କଟକ ମାର୍କଠୁ ଅଧିକ ରଖିଲା ପରେ ବି ସେମାନେ ତଳକୁ ରଖିଥିବା ଲୋକମାନେ ଚାକିରି ପାଉଛନ୍ତି, ଏବେ ଏବେ କୌଣସି ପ୍ରକାର ମନ୍ତବ୍ୟ ମୁଁ ଦେବି ନାହିଁ। ଏ ବର୍ତ୍ତମାନ ମୁଁ ବହୁତ ଦୁଇ ଦିନ ହେଲା ଦେଇଯାଇଛି ଆପଣଙ୍କୁ, ଆପଣମାନେ ଟିକେ ଏବେ ଶୁଣନ୍ତୁ, ସେ କ'ଣ ପାଇଁ ଆସିଥିଲେ ସରିଲାଣି କିଛି ବସିଛନ୍ତି ଆଉ ମାନେ କ'ଣ ଜାଣିବାକୁ ସାର୍ ଚାହୁଁଛନ୍ତି? ସେ ଆଗ ଆଲୋଚନା ଚାଲୁ କରନ୍ତୁ ଆପଣ ସେଗୁଡାକୁ ଟିକେ ଦୟାକରି। ନିଲମ୍ବନ ପରେ ଆନନ୍ଦର ବିଷୟ, ଲୋକମାନେ ଅଭିଯୋଗ କରନ୍ତୁ ଯଦି
ପ୍ରକୃତରେ କିଏ ଅସୁବିଧା ଅସୁବିଧା କରିଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ କିଛି ନାହିଁ, କିନ୍ତୁ ବର୍ତ୍ତମାନ ଆମକୁ ଟିକେ ଛାଡ଼ି ଦିଅନ୍ତୁ। ସାର୍ ଆପଣଙ୍କ ଆଡ଼ୁ ସାର୍ ଇନଭେଷ୍ଟିଗେସନ୍ ହେବ କି ଯେହେତୁ କଟକ ମାର୍କ ତଳକୁ ରଖିକି ଲୋକ ପିଲାମାନେ ଜବ୍ ପାଇଛନ୍ତି ପରୀକ୍ଷାର୍ଥୀ ମାନେ ଲୋକମାନେ ଦିଅନ୍ତୁ କିଛି କଟକ ମାର୍କ ବୋଲି କିଛି ଜିନିଷ ନଥାଏ ହେଲା କି, କଟକ ମାର୍କ ବୋଲି କୌଣସି ଜିନିଷ ନଥାଏ। ନାଇଁ ନାଇଁ ଶୁଣନ୍ତୁ, ମୁଁ କହିବା କଥା କଟକ ମାର୍କ କିଛି ନଥାଏ, ସେଥିପାଇଁ କହିଲି କଟକ ମାର୍କ ବୋଲି ଗୋଟେ ଜିନିଷ ନଥାଏ। ସାର୍ ପିଲାଙ୍କୁ କେମିତି କଟକ ମାର୍କ କଥା ଦିଆଯାଇଛି କେମିତି ଆସୁଛନ୍ତି ଆଜି ରାଉତ ବୋଲି ଜଣେ ଯୁବକ 2010ରେ ଦଶ ଏଗାର କଥା ପଚାରନ୍ତୁ ନା ଟିକେ ଦୟାକରିକି, ଆମେ ଏବେ ନାଇଁ 10-11 କଥା କହିବା ଭଳି ଅବସ୍ଥାରେ ଅଛୁ ନା ଶୁଣନ୍ତୁ, ଗୋଟେ ବିରାଞ୍ଚି ପାର୍ଟ ତ ଗଲା ଓଭର ହେଇଗଲାଣି, ଅନ୍ୟ ପାର୍ଟଟାକୁ ଆମେ ତ ନିଶ୍ଚିତ ଭାବରେ ଦେଖୁଛୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଭିଜିଲାନ୍ସର ଅଧିକାରୀ ମାନେ ମଧ୍ୟ ଅଛନ୍ତି ଏଇ ଚିତ୍ର ଦେଖିପାରୁଥିବେ, କିନ୍ତୁ ବର୍ତ୍ତମାନ କେହି ବି ମୁହଁ ଖୋଲୁନାହାନ୍ତି ଯେ କାହିଁକି ଆସୁଛନ୍ତି। ସାର୍ କ'ଣ ପାଇଁ ଆସିଥିଲେ ଖାଲି ଗୋଟେ ଲାଇନ୍ ସାର୍ କୁହନ୍ତୁ, କ'ଣ ଜାଣିବା ପାଇଁ ସାର୍ ଚାହୁଁଛନ୍ତି ଓଏସ୍ଏସ୍ରୁ? ସାର୍ ଏଇଟା ବିରଞ୍ଚିଙ୍କ ବାବଦରେ ଏଇଟା ତ ସତ୍ୟ, କିନ୍ତୁ ଆପଣ କ'ଣ ପାଇଲେ ପଞ୍ଚମ ଦିନରେ ବି ଆଜି ଆସୁଛନ୍ତି? ଦୁର୍ନୀତିର କନ୍ଦ ସାର୍ ବାହାରି ସାରିଲେଣି କି? ଦେଖନ୍ତୁ ମାଧୁରୀ, ଆପଣ ଦେଖୁଥିଲେ ବର୍ତ୍ତମାନ ତ ଭିଜିଲାନ୍ସର ଯେଉଁମାନେ ବି ଅଫିସର ଅଛନ୍ତି କେହି ମଧ୍ୟ ମୁହଁ ଖୋଲୁନାହାନ୍ତି, କିନ୍ତୁ କେଉଁଠି ନା କେଉଁଠି ଦୁର୍ନୀତିର ଯେଉଁ ଅଭିଯୋଗ ଆସୁଛି ତାହାର ବର୍ତ୍ତମାନ ଚେର ଧୀରେ ଧୀରେ ଲମ୍ବିବାରେ ଲାଗିଛି ଏବଂ ଅଭିଯୋଗର ତାଲିକା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ପଞ୍ଚମ ଦିନରେ ଯାହା ଖବର ଆସୁଛି ଯେ ଭିଜିଲାନ୍ସର ଦୁଇ ଜଣ ଅଧିକାରୀ ଆସୁଛନ୍ତି ଏବଂ ସେମାନେ ପୁରା ଘଟଣାକୁ ନେଇ ଅଧିକ ଛାନଭିନ୍ କରୁଛନ୍ତି ଯେ ବାସ୍ତବରେ କେଉଁଠି ଏତେ ଟଙ୍କା ଆସିଲା, କେମିତି କୋଟିପତି ହେଲେ, କେଉଁ ବିଭାଗରେ କେମିତି ଦୁର୍ନୀତି ଚାଲିଥିଲା, ଏବଂ ଯେଉଁ ସବୁଠୁ ବଡ଼ ଅଭିଯୋଗ ଚାକିରି ପାଇଁ ଯେଉଁ ଟଙ୍କା ନେଣଦେଣର ଅଭିଯୋଗ ଆସୁଥିଲା ତାହା କେମିତି ହେଉଥିଲା କି। ପୁରା ଖୋଲତାଡ଼ କରିବାକୁ ଆସି ପହଞ୍ଚି ସାରିଛନ୍ତି ଭିଜିଲାନ୍ସ ଟିମ୍, କିନ୍ତୁ ରୋଶନ ବିରଞ୍ଚେ ସାହୁ କେବଳ ବିରଞ୍ଚେ ସାହୁଙ୍କର ତ ସୀମିତ ନାହିଁ, କାହିଁକି ନା କୋଟି କୋଟି ଟଙ୍କା ହଡପ କରିଛନ୍ତି ଏବଂ ଯେଉଁ ମାଲେବାଲ ହୋଇଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କୁ ସୁରକ୍ଷା କିଏ ଦେଉଛି, କାହିଁକି ସେମାନଙ୍କୁ ଧରିପାରୁନାହାନ୍ତି? ଦେଖନ୍ତୁ, ଏବେ ତ ଭିଜିଲାନ୍ସ ତଦନ୍ତରେ ଚାଲିଛି, ଯାହା ଆମେ ଆପଣଙ୍କୁ ପୂର୍ବରୁ କହୁଥିଲୁ ଯେ 5 ଦିନ ହେଲା ଭିଜିଲାନ୍ସର ଟିମ୍ ଆସୁଛନ୍ତି ଏବଂ ଏ କାର୍ଯ୍ୟାଳୟରେ ଛାନଭିନ୍ କରୁଛନ୍ତି। ଆଜି ମଧ୍ୟ 2 ଜଣ DSP ରାଙ୍କର ଅଫିସର ଆସିଛନ୍ତି, ଯେଉଁମାନେ ଯିଏ ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି ନିର୍ମଳ ମିଶ୍ର ଓ ଓଏସ୍ଏସ୍ସିର, ତାଙ୍କ ସହିତ ଆଲୋଚନା କରୁଛନ୍ତି, ପାଖାପାଖି ଅଧଘଣ୍ଟା ହେଲା ଚାଲିଛି। ତେଣୁ କେଉଁଠି ନା କେଉଁଠି ସେମାନେ ଆଗକୁ ସୁରା ଖୋଜୁଛନ୍ତି। ଏଭଳି ସ୍ଥିତିରେ ଆଜି ଯଦି ଆମେ ଦେଖିବା ଯେ ଜଣେ 2010 ଯିଏ ଏକ୍ଜାମ୍ ଦେଇଥିଲେ ଚିନ୍ମୟ କୁମାର ରାଉତ ନାମକ ଜଣେ ବ୍ୟକ୍ତି, ସିଏ ଯାଇ ଭିଜିଲାନ୍ସ କାର୍ଯ୍ୟାଳୟରେ ଗୋଟେ FIR ଦେଇଛନ୍ତି ଯେ 2010-11 ସେ ଯେତେବେଳେ ଏକ୍ଜାମ୍ ଦେଇଥିଲେ RTI ତଥ୍ୟ ଅନୁସାରେ ସେ ଏଲିଜିବୁଲ ଥିଲେ, ପରୀକ୍ଷାରେ କ୍ୱାଲିଫାଏ କରିଥିଲେ, କିନ୍ତୁ ତାଙ୍କୁ ଚାକିରି ଦିଆଗଲା ନାହିଁ, ତାଙ୍କଠୁ ଯେଉଁମାନେ କମ୍ ନମ୍ବର ରଖିଥିଲେ ତାଙ୍କୁ ଚାକିରି ଦିଆଯାଇଥିଲା ଏବଂ ନାଁ ଜାଣିନଥିଲେ, ବିରଞ୍ଚି ସାହୁଙ୍କର ନାଁ ଜାଣିନଥିଲେ, କିନ୍ତୁ ଗଣମାଧ୍ୟମରେ ଯେତେବେଳେ କୋଟିପତି କିରାଣୀ ଖବର ବାରମ୍ବାର ପ୍ରସାରିତ ହେଲା ସେତେବେଳେ ତାଙ୍କରୁ ଚେହେରା ଦେଖି ସେ ଚିହ୍ନି ପାରିଥିଲେ ଏବଂ ଏଇ ବାବୁ ହିଁ ବିରଞ୍ଚି ଯିଏ 10 ବର୍ଷ ତଳେ ଦେଖା ହୋଇଥିଲେ ଏବଂ ସେ ଦୁର୍ନୀତିକୁ ନେଇ ବର୍ତ୍ତମାନ ସେ ପୁଣି ଥରେ ଆଜି ଭିଜିଲାନ୍ସ ଅଫିସରେ FIR ଦାୟର କରିଛନ୍ତି। ତ ଏଭଳି ସ୍ଥିତିରେ ଯେ ଏମାନଙ୍କର ଯେଉଁ ଲମ୍ବା ଅଭିଯୋଗର ତାଲିକା ରହିଛି, ଏ ତାଲିକାକୁ ଭିତ୍ତି କରି ଭିଜିଲାନ୍ସ ବଡ଼ବାବୁଙ୍କ ପାଖରେ ପହଞ୍ଚିବ କି, ଯେଉଁମାନେ ସୁରକ୍ଷା ଦେଉଛନ୍ତି, ଯେଉଁମାନେ ବିରଞ୍ଚିଙ୍କ ପଛରେ ରହିଥିଲେ, କାରଣ ଏତେ ବର୍ଷ ଧରି ଯଦି ଜଣେ କିରାଣୀ ସ୍ତରର ଅଫିସର ଦୁର୍ନୀତି କରୁଛି, କୋଟି କୋଟି ଟଙ୍କା ହଡପ କରୁଛି, ତା ବିଷୟରେ ଯେ ଏଠିକାର ଉପରସ୍ଥ ଅଫିସର ଜାଣିପାରିବେନି ତାହା କେଉଁଠି ନା କେଉଁଠି ସମ୍ଭବପର ଲାଗୁନାହିଁ। ତେଣୁ ଭିଜିଲାନ୍ସ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଯେ ଏ ଦୁର୍ନୀତି ପଛରେ ଆଉ କେଉଁ କେଉଁ ମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚିପାରିବ ତ। ଏକ୍ଜାକ୍ଟଲି, ଦୁର୍ନୀତି ପଛରେ ପହଞ୍ଚି ପାରିବ କି ନାହିଁ ଭିଜିଲାନ୍ସ ଟିମ୍, କାହିଁକି ନା 5 ଦିନ ଧରି ତଦନ୍ତ କରାଯାଉଛି, କିନ୍ତୁ ତଦନ୍ତ ପରେ କ'ଣ ନିଷ୍କର୍ଷ ବାହାରିବ, କ'ଣ ଆଶା କରାଯାଉଛି, ସେ ମଧ୍ୟ ତମାମ ଖବର ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କର ତମାମ ସୂଚନା ପାଇଁ।
ଥାଉ ଥାଉ ସାର୍ ମନା କଲେ ବା ସାର୍ ମନା କରୁଛନ୍ତି ଭାଇ ମିଡ଼ିଆ ଭାଇ ବାହାରକୁ ଆସନ୍ତୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଅଫିସରେ ଭିଜିଲାନ୍ସ ଟିମ୍ ପହଞ୍ଚିଛନ୍ତି। ପାଞ୍ଚ ଦିନ ଧରି ଲଗାତାର ଭାବେ ଟିମ୍ ତଦନ୍ତ କରୁଛି, କିନ୍ତୁ ଟିମ୍ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ଯେ କେବଳ ବିରଞ୍ଚି ସାହୁରେ ସୀମିତ ରହିଛି ଇଏ ଘଟଣା ନା ତା ପରବର୍ତ୍ତୀ ସମୟରେ ଆଉ କାହା ଆଉ କେଉଁମାନେ ସାମ୍ନାକୁ ଆସୁଛନ୍ତି ସେ ଉପରେ ମଧ୍ୟ ଗୋଟିଏ ବଡ଼ ନଜର ରହିବ ସମସ୍ତଙ୍କର, ଏବଂ ବଡ଼ ଚ୍ୟାଲେଞ୍ଜିଂ ମଧ୍ୟ ରହିବ ଭିଜିଲାନ୍ସ ଟିମ୍ ପାଇଁ ଯେ ପ୍ରକୃତରେ ସତ୍ୟାସତ୍ୟ ପଦାକୁ ଆସିବ କି ନାହିଁ, ଏବଂ ଯିଏ ସୁରକ୍ଷା ଦେଉଛନ୍ତି ବିରଞ୍ଚିଙ୍କୁ ସେମାନେ ପଦାକୁ ଆସିବେ କି ନାହିଁ, ସେମାନଙ୍କୁ ଧରା ପଡ଼ିବେ କି ନାହିଁ, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି। ଆସିବା ପରବର୍ତ୍ତୀ ଖବରକୁ, ଦେଶରେ ମୌସୁମୀ ବର୍ଷା ହେବା ପରେ ଏବେ ଦ୍ରୁତ ଗତିରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଚାଷୀଙ୍କ ପାଇଁ ଅର୍ଥର ଆବଶ୍ୟକତା ହେଉଥିବା ବେଳେ କେନ୍ଦ୍ର ସରକାର ଚାଷୀଙ୍କୁ ଦେଇଛନ୍ତି ଖୁସି ଖବର। ପିଏମ୍ କିଷାନର ନବମ କିସ୍ତି ପାଇଁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ନବମ କିସ୍ତିର ଅର୍ଥ ଅଗଷ୍ଟ 9ରେ ସମଗ୍ର ଦେଶରେ କୃଷକଙ୍କ ଆକାଉଣ୍ଟକୁ ଯିବ। ତେବେ ଉତ୍ତରପ୍ରଦେଶର କୃଷକଙ୍କ ଆକାଉଣ୍ଟକୁ 5 ଅଗଷ୍ଟରେ ଅର୍ଥ ଯିବ ବୋଲି ଜଣାପଡ଼ିଛି। ସେହିପରି ମଧ୍ୟପ୍ରଦେଶର ଚାଷୀଙ୍କ ଆକାଉଣ୍ଟକୁ 7 ଅଗଷ୍ଟରେ ଟଙ୍କା ଯିବ। ଏହିପରି ଭାବେ ସମଗ୍ର ଦେଶର ଚାଷୀଙ୍କ ପାଖେ 9 ଅଗଷ୍ଟ ସୁଦ୍ଧା ଅର୍ଥ ପହଞ୍ଚିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅନ୍ତର୍ଗତ କୃଷକଙ୍କ ଆକାଉଣ୍ଟକୁ 8ଟି କିସ୍ତି ପଠାଯାଇଛି। ସମୟ ସରିଛି, ବୁଲେଟିନ୍ କୁ ଏଠି ରଖୁଛି, ନମସ୍କାର।